ଭିକେ ପାଣ୍ଡିଆନ, ଆଇଏଏସ୍ ଅଫିସରରୁ ନେତା, କିପରି ଶେଷ ହେଲା 24 ବର୍ଷର ଶାସନ? ନମସ୍କାର ବନ୍ଧୁଗଣ, ଆଜି ଆମେ ଓଡ଼ିଶା ରାଜନୀତିର ସବୁଠୁ ରହସ୍ୟମୟ ଚେହେରା ଭିକେ ପାଣ୍ଡିଆନଙ୍କ ବିଷୟରେ ଆଲୋଚନା କରିବା। ପାଣ୍ଡିଆନ ଥିଲେ ଜଣେ ଆଇଏଏସ୍ ଅଫିସର। ସେ କେବେ ନିର୍ବାଚନ ଲଢ଼ିନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାର ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତରେ ଥିଲା। ଆଜି ଆମେ କୌଣସି ଗୁଜବ ନୁହଁ, ବରଂ ଡାଟା ଏବଂ ଇତିହାସର ସହିତ ଦେଖିବା କି କିପରି ଜଣେ ଅଫିସରଙ୍କ ଯୋଗୁଁ ବିଜେଡିର 24 ବର୍ଷର ଶାସନ ଓଲଟ ପାଲଟ ହେଇଗଲା। ପାଣ୍ଡିଆନ ହେଉଛନ୍ତି 2000 ମସିହାର ଆଇଏଏସ୍ ଅଫିସର। ତାଙ୍କ ପ୍ରଥମ କ୍ୟାଡର ପଞ୍ଜାବ ଥିଲା, କିନ୍ତୁ ତାପରେ ସେ ଜଣେ ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନଙ୍କୁ ବିବାହ କଲା ପରେ 2004 ମସିହାରେ ଓଡ଼ିଶା କ୍ୟାଡରକୁ ବଦଳି ହୋଇ ଆସିଥିଲେ। ଓଡ଼ିଶାରେ ତାଙ୍କର ପ୍ରଥମ ପୋଷ୍ଟିଂ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ସବ୍ କଲେକ୍ଟର ଭାବେ ହେଇଥିଲା ଏବଂ ତାପରେ ସେ ମୟୂରଭଞ୍ଜ ଏବଂ ଗଞ୍ଜାମର ଜିଲ୍ଲାପାଳ ଭାବେ କାମ କଲେ। ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଡ଼। ସେଠାରେ ସେ ନିଜ କାମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ଲୋକ ବନିଗଲେ। 2011 ମସିହାରେ ସେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ ଏବଂ ସେଇଠୁ ତାଙ୍କ ହାତକୁ କ୍ଷମତା ଆସିବା ଆରମ୍ଭ ହେଲା। 2019 ମସିହାରେ ତାଙ୍କୁ 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଲା, ଯେଉଁଥିରେ ସେ ପ୍ରତିଟି ସରକାରୀ ବିଭାଗ ଉପରେ ନିୟନ୍ତ୍ରଣ ରଖିଲେ। 2023 ମସିହାରେ ସେ ହଠାତ୍ ଚାକିରିରୁ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଲେ। କିନ୍ତୁ ଜଣେ ବାହାରୀ ନେତା ହିସାବରେ ତାଙ୍କର ପରିଚୟ ଏବଂ ପ୍ରତିଟି ଜାଗାରେ ତାଙ୍କର ଫଟୋ ରହିବା ଓଡ଼ିଶାର ସାଧାରଣ ଜନତାମାନଙ୍କୁ ପସନ୍ଦ ଆସିଲା ନାହିଁ। ସବୁଠୁ ବଡ଼ ଭୁଲ, ପୁରୁଣା ନେତାମାନଙ୍କୁ ଅଣଦେଖା। ରାଜନୀତିକୁ ଆସିବା ପରେ ପାଣ୍ଡିଆନ ବିଜେଡିର ସ୍ତମ୍ଭମାନଙ୍କୁ ଦୁର୍ବଳ କରିଦେଲେ। ନିଜର ଦବଦବା ରଖିବା ପାଇଁ ସେ ବିଜେଡିର ବହୁତ ବଡ଼ ବଡ଼ ନେତାଙ୍କ ଟିକେଟ୍ କାଟିଦେଲେ କିମ୍ବା ତାଙ୍କୁ ଅନ୍ୟ ଜାଗାକୁ ପଠାଇଦେଲେ, ଯେଉଁଠି ତାଙ୍କର ଷ୍ଟ୍ରେନ୍ଥ ବୋଲି କିଛି ନଥାଏ। ସୌମ୍ୟ ରଞ୍ଜନ ପଟ୍ଟନାୟକ, ତାଙ୍କୁ ଦଳରୁ ବାହାର କରିଦିଆଗଲା। ସିଦ୍ଧାର୍ଥ ମହାପାତ୍ରଙ୍କ ଟିକେଟ୍ କଟାଗଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଏମିତି ଅଣଦେଖା କରାଗଲା ଯେ ସେ ବାଧ୍ୟ ହୋଇଯାଇ ବିଜେପିରେ ମିଶିଲେ। ଆଉ ବିଜେପିରେ ମିଶିଲା ପରେ ବିଜେଡି ପାଇଁ ସେ ଏକ ବହୁତ ବଡ଼ ବିପଦ ସାଜିଲେ। ଆକାଶ ଦାସ ନାୟକ, ତାଙ୍କୁ ମଧ୍ୟ ସାଇଡ୍ ଲାଇନ୍ କରିଦିଆଗଲା। ଗ୍ରାଉଣ୍ଡ ରିଆଲିଟିକୁ ଅଣଦେଖା କରି ନିଜ ପସନ୍ଦର ଲୋକମାନଙ୍କୁ ଟିକେଟ୍ ବାଣ୍ଟିବା ହିଁ ବିଜେଡିର ହାରିବାର ମୁଖ୍ୟ କାରଣ ଥିଲା। ଏବେ ଲୋକ ପ୍ରଶ୍ନ କରୁଛନ୍ତି ଯେ ଏହା ତାଙ୍କର ଗୋଟେ ବହୁତ ବଡ଼ ଭୁଲ ଥିଲା ନା ଜାଣିଶୁଣି ବିଜେପି ପାଇଁ ରାସ୍ତା ପରିଷ୍କାର କରାଯାଉଥିଲା? ଓଡ଼ିଆ ଅସ୍ମିତା ପ୍ରସଙ୍ଗ ପାଣ୍ଡିଆନଙ୍କ ଯୋଗୁଁ ହିଁ ବିଜେପିକୁ ବହୁତ ବଡ଼ ସଫଳତା ଦେଲା। ବନ୍ଧୁଗଣ, କେବଳ ରାଜନୈତିକ ପ୍ରସଙ୍ଗ ନୁହେଁ, ପାଣ୍ଡିଆନଙ୍କ ସମୟରେ ହେଇଥିବା କିଛିଟା ବଡ଼ ଧରଣର ଖର୍ଚ୍ଚ ଆଉ ସ୍କାମ୍ ଲୋକମାନଙ୍କ ମନରେ ବିଷ ଭରି ଦେଇଥିଲା। ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ବଡ଼ ବିବାଦ, ଯୋଉଟାକି ବିଜେଡି ପାଇଁ କାଳ ହେଇଥିଲା। ରାସନ କାର୍ଡଧାରୀମାନଙ୍କ ପାଇଁ ପ୍ରାୟ 1100 କୋଟି ଟଙ୍କାର କଟନ ବ୍ୟାଗ ତାମିଲନାଡୁରୁ ମଗାଯାଇଥିଲା। ଓଡ଼ିଆ ଶିଳ୍ପୀମାନଙ୍କୁ କାମ ନ ଦେଇ ବାହାର ରାଜ୍ୟର କମ୍ପାନୀକୁ ଲାଭ ପହଞ୍ଚାଇବା ଏକ ବହୁତ ବଡ଼ ସ୍କାମ୍ ବୋଲି ଅଭିଯୋଗ ଆସିଥିଲା। ଜଣେ ସଚିବ ହୋଇ ମଧ୍ୟ ପାଣ୍ଡିଆନ ଜିଲ୍ଲା ଗସ୍ତ ପାଇଁ ଓଡ଼ିଶାର ସରକାରୀ ହେଲିକପ୍ଟର ବ୍ୟାପକ ବ୍ୟବହାର କରିଥିଲେ। ରିପୋର୍ଟ ଅନୁସାରେ କିଛି ମାସ ମଧ୍ୟରେ ଏହାର ଖର୍ଚ୍ଚ 500 କୋଟିରୁ ଉର୍ଦ୍ଧ୍ୱ ହୋଇଥିଲା, ଯୋଉଟାକି ସାଧାରଣ ଜନତାଙ୍କର ଟଙ୍କାକୁ ଏପରି ଭାବରେ ଖର୍ଚ୍ଚ କରିବା ଓଡ଼ିଶାବାସୀଙ୍କୁ ଟୋଟାଲି ପସନ୍ଦ ଆସିନଥିଲା। ପୁରୀ ପରିକ୍ରମା ପ୍ରକଳ୍ପ ଏବଂ ରାଜ୍ୟର ବଡ଼ ବଡ଼ କାମଗୁଡ଼ିକରେ ବାହାର ରାଜ୍ୟର କଣ୍ଟ୍ରାକ୍ଟର ଏବଂ ବିଶେଷ କରି ତାମିଲନାଡୁର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଆଯାଇଥିବା ଅଭିଯୋଗ ହେଲା। ଯେତେବେଳେ ଓଡ଼ିଶାର ଟଙ୍କା ବାହାରକୁ ଯାଏ, ସେତେବେଳେ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହା ହିଁ ବିଜେଡି ପାଇଁ ସବୁଠୁ ବଡ଼ ନକାରାତ୍ମକ ଦିଗ ସାଜିଥିଲା। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନିକୁ ପାଣ୍ଡିଆନ ଶ୍ରୀମନ୍ଦିର ପରିସରକୁ ନେଇଯାଇଥିଲେ। କାମିଆ ଜାନି ପୂର୍ବରୁ ଗୋମାଂସ ଭକ୍ଷଣକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରି ବିଜେପି ଏବଂ ଜଗନ୍ନାଥ ପ୍ରେମୀମାନେ ପ୍ରବଳ ବିରୋଧ କରିଥିଲେ। ପାଣ୍ଡିଆନକୁ ଜଗନ୍ନାଥ ସଂସ୍କୃତିର ବିରୋଧୀ ବୋଲି କୁହାଗଲା। ଏହି ଘଟଣାଟି ଓଡ଼ିଶାର ଲୋକମାନଙ୍କୁ ବହୁତ ବାଧିଥିଲା। ଓଡ଼ିଶାର ପ୍ରତି ଗାଁରେ ଏଲ୍ଇଡି ରଥ ପ୍ରଚାର ଗାଡ଼ି ବୁଲାଇବା ଏକ ବହୁତ ବଡ଼ ଅଭିଯୋଗ ହୋଇ ସାମ୍ନାକୁ ଆସିଥିଲା। ଏହି ରଥ ଗୁଡ଼ିକରେ କେବଳ ପାଣ୍ଡିଆନଙ୍କ ପ୍ରଚାର ହେଉଥିଲା ବୋଲି ବିରୋଧୀମାନେ କହୁଥିଲେ। ଏହି ରଥର ଭଡ଼ା ଏବଂ ପ୍ରଚାର ପାଇଁ ସରକାରୀ ଖଜାନାରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯାହାକୁ ଲୋକମାନେ ପଇସାର ଅପବ୍ୟୟ ବୋଲି କହିଥିଲେ। ଏବଂ ସେହି ପ୍ରଚାର ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ଲଗେଇ ଗାଁ ଗାଁରେ ବୁଲି ଚାଉଳ ମାଗିବା ଏକ ବହୁତ ବଡ଼ ବିବାଦୀୟ ଘଟଣା ହେଇ ସାମ୍ନାକୁ ଆସିଥିଲା, ଯାହାକୁ ଓଡ଼ିଶାବାସୀମାନେ ବହୁତ ବିରୋଧ କରିଥିଲେ। ଏବଂ ଏହି ଘଟଣାଟି ଓଡ଼ିଶାବାସୀଙ୍କ ମନକୁ ବହୁତ ଆଘାତ ଦେଇଥିଲା, ଯାହାଫଳରେ ଲୋକମାନେ ନାରା ଲଗେଇଲେ, "ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ"। ଏହି ଘଟଣାଟି ବିଜେଡି ପାଇଁ କାଳ ସାଜିଲା ଏବଂ ବିଜେଡିର 24 ବର୍ଷର ଶାସନ ଏଇଠି ସମାପ୍ତ ହୋଇଗଲା। ଏହି ଘଟଣାଟି ବିଜେପି ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା। ବନ୍ଧୁଗଣ, ପାଣ୍ଡିଆନଙ୍କର ଏହି କାହାଣୀ ଶିଖାଏ ଯେ ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି। ପାୱାର ସବୁବେଳେ ରହେ ନାହିଁ, କିନ୍ତୁ ଲୋକଙ୍କ ଭରସା ରହିବା ନିହାତି ଦରକାର। ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପାଣ୍ଡିଆନ ଓଡ଼ିଶାକୁ ପୁଣି ଥରେ କମ୍ବ୍ୟାକ୍ କରିବେ? ଆପଣ ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଇନଫର୍ମେସନ୍ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।